ସରସ୍ୱତୀ ପୂଜା ଦିନ କରନ୍ତୁ ଏହି ଉପାୟ, ମୂର୍ଖ ଛୁଆ ବି ହୋଇଯିବେ ପଣ୍ଡିତ। ପଞ୍ଚମୀ ତ ପଞ୍ଚମୀ, ବସନ୍ତ ପଞ୍ଚମୀ, ଯାହାକୁ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହିଛନ୍ତି, ମାସ ମଧ୍ୟରେ ମୁଁ ହେଉଛି ମାର୍ଗଶିର, ଋତୁମାନଙ୍କ ମଧ୍ୟରେ ମୁଁ ହେଉଛି ବସନ୍ତ। ଏହି ମାଘ ମାସରେ ଶୁକ୍ଳ ତିଥିରେ ଯେଉଁ ପଞ୍ଚମୀ ଅନୁଷ୍ଠିତ ହୁଏ, ସେହିଦିନ ମା ସରସ୍ୱତୀଙ୍କର ଆବିର୍ଭାବ ଦିନ। ବ୍ରହ୍ମା ଦେବତା ମା ସରସ୍ୱତୀଙ୍କୁ ଧରାପୃଷ୍ଠକୁ ଆଣିଥିଲେ। ମା ହେଉଛନ୍ତି ବୀଣାବାଦିନୀ, ଶୁକ୍ଳ ବସ୍ତ୍ର ପରିଧାନୀ। ମା ହେଉଛନ୍ତି ଜଗତକୁ କଲ୍ୟାଣ କରିବା ବାଲା, ଯାହାଙ୍କ କୃପାରୁ ମୂର୍ଖ ମଧ୍ୟ ପଣ୍ଡିତ ହୋଇଯାଏ। ଏହି ଦିନ ପୂଜା କରିବାର ବିଧି ଆପଣଙ୍କ ଆଗରେ କହିବୁ। ଯଦି ଆପଣ ନିଷ୍ଠାର ସହିତ ଏହି ପୂଜାକୁ ପାଳନ କରନ୍ତି, ମୂର୍ଖ ପୁତ୍ର ସୁଦ୍ଧା ପଣ୍ଡିତ ହୋଇଯିବ। ଆପଣ ସେହିଦିନ ପ୍ରାତଃ କାଳରେ ଉଠିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଉଠାଇବେ। ସେହିଦିନ ଯେଉଁ ବିଦ୍ୟାର୍ଥୀ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରୁହନ୍ତି, ତାଙ୍କର ବିଦ୍ୟାହାନି ହୁଏ। ସେହିଦିନ ଯଦି ମା ସରସ୍ୱତୀଙ୍କୁ ହଳଦିଆ ଫୁଲ ଦେଇ ପୂଜା କରିବେ, ମୂର୍ଖ ପୁତ୍ର ସୁଦ୍ଧା ବିଦ୍ୱାନ ହୋଇଯିବ। ଆପଣ ଶୁଣିଥିବେ, ସରସ୍ୱତୀ ପୂଜାରେ ପିଲା ଖାତା ବହି ଡଟ୍ ବସାନ୍ତି। ହେଲେ ଆପଣଙ୍କୁ ଆମେ ଏମିତି ଜିନିଷ ବସାଇବା କଥା କହିବୁ, ସେହି ଉପାୟକୁ ଆପଣ କଲେ ଆପଣଙ୍କର ମୂର୍ଖ ପିଲା ବି ପୁରା ପଣ୍ଡିତ ହୋଇଯିବ। ସେଥିପାଇଁ ଆପଣମାନେ ବେଲପତ୍ର 108 ମାଳା ନେଇ ସରସ୍ୱତୀ ଦେବୀଙ୍କ ପାଖରେ ବସାଇବେ, ନଚେତ ରୁଦ୍ରାକ୍ଷ ମାଳା 108 ବସାଇବେ। ତାକୁ ତା ପରଦିନ ଆଣି ପାଠ ପଢା ପିଲାଙ୍କୁ ଦେବେ। ସେ ସେହି ମାଳକୁ 108 ଥର ସବୁଦିନ ସନ୍ଧ୍ୟାରେ ଏବଂ ସକାଳେ ସରସ୍ୱତୀ ମାଙ୍କର ମନ୍ତ୍ର ଜପ କରିବେ। ଦେଖିବେ, ସେହି ପିଲାର ଯଦି ପାଠ ହେଉନଥିବ, ଭଲ ପାଠ ହେବ। ସରସ୍ୱତୀ ପୂଜା ଦିନ କାହାକୁ କଷ୍ଟ ଦେଲା ଭଳି କଥା କହିବେନି। ସରସ୍ୱତୀ ପୂଜା ଦିନ କଳା କପଡ଼ା ପିନ୍ଧିବେ ନାହିଁ। ଏହାଦ୍ୱାରା ମା ସରସ୍ୱତୀ କ୍ରୋଧିତ ବା ଅସନ୍ତୁଷ୍ଟ ହୁଅନ୍ତି। ଘରେ ସରସ୍ୱତୀଙ୍କ ସହିତ ଗଣେଶଙ୍କ ମୂର୍ତ୍ତି ରଖନ୍ତୁ। ପିଲାମାନଙ୍କୁ କୁହନ୍ତୁ ପ୍ରତିଦିନ ଫୁଲ ଦେଇ ମାଙ୍କୁ ପ୍ରଣାମ କରିବା ପାଇଁ। ପିଲାମାନେ ଯେତେବେଳେ ପାଠ ପଢି ବସିବେ, ସେମାନେ ଉତ୍ତର ଦିଗକୁ ମୁହଁ କରି ପାଠ ପଢନ୍ତୁ। ଏହି ସବୁ ଉପାୟ ଆପଣାଇଲେ ମୂର୍ଖ ବି ପଣ୍ଡିତ ହୋଇଯିବ।